ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ଓଡ଼ିଶା ହିଷ୍ଟ୍ରିର ପାର୍ଟ ଟୁ। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ଯେ ଓଡ଼ିଶାର ପ୍ରଥମେ କେଉଁ ବଂଶ ରାଜତ୍ୱ କରିଥିଲା। ଏବେ ପଢ଼ିବା ପ୍ରଥମ ବଂଶ ପରେ, ଯେମିତିକି ଆପଣ ଯଦି ପ୍ରଥମ ପାର୍ଟରେ ପଢ଼ିଥିଲେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ଡାଇନାଷ୍ଟିକୁ ପରାସ୍ତ କରି ମୌର୍ଯ୍ୟ ଡାଇନାଷ୍ଟି କରିଥିଲେ। ତ ମୌର୍ଯ୍ୟ ଡାଇନାଷ୍ଟି ପରେ, ଚନ୍ଦ୍ରଗୁପ୍ତଙ୍କ ପରେ ଅଶୋକ, ଯିଏକି ଫାଷ୍ଟ ଇନଭେନସନ୍ କରିଥିଲେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ମୌର୍ଯ୍ୟ ଡାଇନାଷ୍ଟିରୁ କେହି ପ୍ରଥମେ ଆସିନଥିଲେ ଓଡ଼ିଶାକୁ। ତ ଅଶୋକ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆକ୍ରମଣ କରିଥିଲେ। ତ ସେତେବେଳେ ଓଡ଼ିଶାର ନାମ ଥିଲା କଳିଙ୍ଗ। Ashoka invasion of Kalinga was an epoch making event of ancient time of 261 BC। ତ 261 ବିସିରେ କଳିଙ୍ଗ ୱାର୍ କରିଥିଲେ କିଏ ନା ଆମର ଅଶୋକ କରିଥିଲେ। କେଉଁଠି ନା ଦୟାନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ଏଠି ସେଠି ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଦୟାନଦୀର ପାଣିକୁ ପୁରା ଲାଲରେ ପରିଣତ କରିଥିଲେ ଅଶୋକ। ସେଇ ଯୁଦ୍ଧ ପରଠାରୁ ଅଶୋକ ତାଙ୍କ ମାଇଣ୍ଡ ଚେଞ୍ଜ କରିକି ବୁଦ୍ଧିଜିମ୍କୁ ଆପଣାଇ ନେଇଥିଲେ। ତ ଏଇ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତାଙ୍କୁ ଏମିତି ଆଘାତ ଲାଗିଥିଲା, ତ ଅଶୋକ ନିଜେ ଲେଖିଥିଲେ ନା, the Kalinga War was described by Ashoka himself on his 13th rock edict, which record 150,000 men were carried away captive from that country। ସେ ଲେଖିଥିଲେ ତାଙ୍କର 13th rock ଏଡିଟ୍ରେ ଯେ 150,000 men were carried away, 150,000 men were died in this battle। So this make him to become a Buddhist। Then he become a Buddhist। The next epoch of history Odisha was the time of Kharavela, who ruled in the first half of the second century BC। ତ ସେକେଣ୍ଡରେ ଆମର ଓଡ଼ିଶାର ଇତିହାସରେ ଖାରବେଳଙ୍କ ନାମ ଆସେ, ଯିଏକି he defeated Satakarni in the west and Mushikas on the bank of Krishna and also Rashtrakutas and Bhojakas, the ruler of Rajgir, and King Brihaspati Mitra of Magadha। ତ ଆମର ଏଠି ଖାରବେଳ, ଯିଏକି ସେକେଣ୍ଡରେ ଆସିଥିଲେ, ଓଡ଼ିଶାର ଇତିହାସକୁ ଯିଏକି ଧରି ବସିଛନ୍ତି, ସେ ହେଉଛନ୍ତି କ'ଣ ନା ସତକର୍ଣ୍ଣ, ମୁସିକସ୍, ମୁସିକ କେଉଁଠି ନା କୃଷ୍ଣା ରିଭର କୂଳରେ, ଏବଂ ରାଷ୍ଟ୍ରକସ୍ and Bhojakas, the ruler of Rajgriha, and King Brihaspati Mitra of Magadha, ଏମାନଙ୍କୁ ଖାରବେଳ ହରାଇଥିଲେ। ତ ଖାରବେଳଙ୍କ ପରେ ଆସିବ ଆମର ଲାଙ୍ଗୁଳା ନରସିଂହଙ୍କ ବିଷୟରେ। Odisha architect reach the zenith with the construction of famous Sun Temple of Konark by Narasimha Deva I in AD 1238 to 1264। ତ ଏଥିରେ ସୂର୍ଯ୍ୟ ମନ୍ଦିର, ଆମର ଯେଉଁ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି, ତାକୁ ଲାଙ୍ଗୁଳା ନରସିଂହ ଦେବ ଏକ କରିଥିଲେ। କାହା ସାହାଯ୍ୟରେ ନା 1200 ବଢ଼େଇ ଏବଂ ବିଶୁ ମହାରଣାର ନେତୃତ୍ୱ ସାହାଯ୍ୟରେ କରିଥିଲେ। ତ ସନ୍ ଟେମ୍ପଲ୍ ଯେଉଁ ଆମର ହେଇଛି କୋଣାର୍କରେ, ତା'ର କାରୁକାର୍ଯ୍ୟରେ ଯିଏକି ଆମର କଳିଙ୍ଗକୁ ବା ଓଡ଼ିଶାକୁ ସାରା ଭାରତରେ ଚିହ୍ନା ହେଇଛି। ଆପଣ ଜାଣିଥିବେ ସୂର୍ଯ୍ୟ ମନ୍ଦିର ପାଇଁ କେତେ ଦିନ ଲାଗିଥିଲା, ଯାହା ପାଇଁକି ସୂର୍ଯ୍ୟ ମନ୍ଦିରର ଦଧିନଉତି ବସାଇବା ପାଇଁ ଆମର ଧର୍ମପଦ ନିଜର ଜୀବନ ଦେଇକି କୋଣାର୍କ ମନ୍ଦିରର ଦଧିନଉତି ବସାଇଥିଲା। ତ କୋଣାର୍କ ମନ୍ଦିରର ଇତିହାସ ଏତେ ସୁନ୍ଦର ଏବଂ ଇତିହାସ ସୁନ୍ଦର ସହିତ ତା'ର କାରୁକାର୍ଯ୍ୟ ବି ତା'ର ବାଖଣା ନାହିଁ। ତ it is recognise as the crowning glory of Kalinga architecture। ତ ଇଏ ଆମର ଓଡ଼ିଶାର ନାମକୁ ସାରା ବିଶ୍ୱରେ, ସାରା ଭାରତରେ କିଏ କୋଣାର୍କ ଟେମ୍ପଲ୍, ଯିଏକି ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତିଆରି ହୋଇଥିଲା, ଇଏ ଆମକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଏ। ତ Mughal were ruled over Odisha a little over century during Aurangzeb's rule। ତ ଯେଉଁ ମୋଗଲ ମାନେ ବି ଓଡ଼ିଶାରେ କିଛି ବର୍ଷ ପାଇଁ ଶାସନ କରିଥିଲେ, ଯେତେବେଳେ ଔରଙ୍ଗଜେବ ସେଠିକାର ସମ୍ରାଟ ଥିଲେ। The revolt started under the leadership of Raja Krishnachandra Bhanja of Mayurbhanj। ତ ଏହା ଓଡ଼ିଶାର ଇତିହାସରେ କିଛି ଘଟିଥିଲା, ଯାହାକି କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ। ସିଏ କ'ଣ କରିଥିଲେ ନା, Odisha passed under the rule in the independent Nawab of Bengal in 1741। The Bhonsle Raja of Nagpur invaded Odisha under the leadership of Bhaskar Ram, Bhaskar Pandit। ତ ପୁଣି ଆସିଥିଲେ ଭୋନ୍ସେଲ ରାଜା, ଯିଏକି ନାଗପୁରରୁ ଆସିଥିଲେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ଭାସ୍କର ରାମଙ୍କ ନେତୃତ୍ୱରେ। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ Shailendra Empire in present day Malaysia was establish according to Arab source. The empire extend its power even to Cambodia and Assam. ତ ଓଡ଼ିଶାକୁ ପ୍ରଥମ ଥର ପାଇଁ ବିଦେଶରୁ ଆସିଥିଲେ ଶୈଳେନ୍ଦ୍ରୀ ଏମ୍ପାୟାର, ଯିଏକି ଏବେ ମାଲେସିଆର ଅଛନ୍ତି। ତ ସେମାନେ ଆସିକି ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ଓଡ଼ିଶାକୁ ରାଜତ୍ୱ କରିଥିଲେ। From the AD 8 to 10th century, the Bhuma and Kara dynasty ruled over Utkal. ଏଠି ଆପଣ ଟିକେ ଧ୍ୟାନ ଦେବେ ଯେ Bhuma and Kara dynasty in 8 to 10th century, he introduce the Oriya language was just take shape during this age. ତ ଏହି ସମୟରେ ଭୂମ ଆଣ୍ଡ କର ଡାଇନାଷ୍ଟି ସମୟରେ ଓଡ଼ିଆ ଲାଙ୍ଗୁଏଜ୍ ଆରମ୍ଭ ହୋଇଥିଲା। ତାପରେ ଆସିବ ଆମର ଓଡ଼ିଶାର ସ୍ୱର୍ଣ୍ଣିମମୟ ଇତିହାସ। କ'ଣ ନା Ananta Varma Chodaganga Deva of the Ganga dynasty is credited with having ruled over the region extending from Ganga to Godavari. He shifted his capital from Kalinganagar in Paralakhemundi to Cuttack. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଚୋଡ଼ଗଙ୍ଗ ଦେବ ଗଙ୍ଗ ଡାଇନାଷ୍ଟିର, ଯିଏକି ଆମର କ୍ୟାପିଟାଲ କଳିଙ୍ଗନଗର ଥିଲା, ତାକୁ କଳିଙ୍ଗନଗର ଏବେ ପାରଳାଖେମୁଣ୍ଡି ନାମରେ ଜଣାଯାଉଛି। ତ କଳିଙ୍ଗନଗରରୁ କଟକକୁ ସେ ଆମର କ୍ୟାପିଟାଲ ଟ୍ରାନ୍ସଫର୍ କରିଥିଲେ। ତ କିଏ କରିଥିଲେ ନା ଚୋଡ଼ଗଙ୍ଗ ଦେବ କରିଥିଲେ। ଆଉ ସେ ଗଙ୍ଗ ଡାଇନାଷ୍ଟି ବହୁତ ବଡ଼ ଡାଇନାଷ୍ଟି ଥିଲା, ଯିଏକି ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। A great champion of Vaishnavism, he is believed have to build the monument of Jagannath Temple at Puri. ତ ଆପଣ ଜାଣିଥିବେ, ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ସେ ବୈଷ୍ଣବଜିମୀକୁ ବିଶ୍ୱାସ କରୁଥିଲେ ଯେ ସିଏ କି ପ୍ରଥମ ଥର ପାଇଁ ଜଗନ୍ନାଥ ଟେମ୍ପଲ୍ ଆରମ୍ଭ କରିବା ପାଇଁ କହୁଥିଲେ। ତ ମାଇଥୋଲୋଜି ହିସାବରେ ଗଲେ ଆମେ ଜାଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ମନ୍ଦିରକୁ ତିଆରି କରିଥିଲେ। ହେଲେ ଆମର ଓଡ଼ିଶାରେ ହିଷ୍ଟ୍ରିରେ ଲେଖା ଅଛି ଯେ ଆମର ଚୋଡ଼ଗଙ୍ଗ ଦେବ ଗଙ୍ଗ ଡାଇନାଷ୍ଟିର ଜଗନ୍ନାଥ ମନ୍ଦିରକୁ ପୁନଃନିର୍ମାଣ କରିଥିଲେ। During the reign Chandragupta, that famous medieval saint Ramanujacharya is known to have visited Odisha. ତ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାମାନୁଜାଚାର୍ଯ୍ୟ ଓଡ଼ିଶାକୁ ଆସିଥିଲେ। ତ ଆମେ ଏଇ ପାର୍ଟରେ ଜାଣିଲେ ଯେ ଆମର ଜଗନ୍ନାଥ ମନ୍ଦିର ତିଆରି କରିବାର ପ୍ରଥମ ଥର ପାଇଁ ଚୋଡ଼ଗଙ୍ଗ ଦେବ କରିଥିଲେ ଏବଂ ଜାଣିଲେ କ'ଣ ଯେ ମୋଗଲମାନେ କେମିତି ଶାସନ କରିଥିଲେ, ଯେ ଔରଙ୍ଗଜେବଙ୍କ ସମୟରେ ଶାସନ ହୋଇଥିଲା ଏବଂ ଭୂମକର ଡାଇନାଷ୍ଟି ସମୟରେ ଓଡ଼ିଆ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବିଦେଶରୁ ପ୍ରଥମ ଥର ପାଇଁ ଶୈଳେନ୍ଦ୍ରୀ ଏମ୍ପାୟାର ଓଡ଼ିଶାକୁ ଆକ୍ରମଣ କରିଥିଲା। କୋଣାର୍କ ମନ୍ଦିର କେବେ ଏଷ୍ଟାବ୍ଲିଶ୍ ହେଇଥିଲା? By Langula Narasingha Deva, AD 1238 to 1264. ତ ଆଜିର ଆମର ପାର୍ଟ ଟୁ ସରିଯାଇଛି। ତ ଆପଣ ଏହାକୁ ଧ୍ୟାନ ଦେଇ ଲେଖିଦେବେ। ଯିଏ ୟା ପୂର୍ବରୁ ମୁଁ ଡିସ୍କସନ୍ କରିଥିବା ପାର୍ଟ ୱାନ୍, ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେମାନେ ମୋ ପାର୍ଟ ୱାନ୍କୁ ଦେଖିପାରନ୍ତି ଏବଂ ଓଡ଼ିଶାର ଇତିହାସ ବିଷୟରେ ଜାଣିପାରନ୍ତି। ତ ମୁଁ ବହୁତ ଶୀଘ୍ର ପାର୍ଟ ଥ୍ରୀ କରିବାକୁ ଯାଉଛି। ତ ଆପଣ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରଖୁଛି, ବାଏ।